ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାରେ ଅଙ୍ଗନବାଡ଼ି ନିଯୁକ୍ତିରେ ଜାଲିଆତି ଅଭିଯୋଗ। ନକଲି ସାର୍ଟିଫିକେଟ୍ ଦେଇ ହେଲ୍ପର ଚାକିରି କରିଥିଲେ ଜଣେ ଭଉଣୀ। ତେବେ ଏନେଇ ଅନ୍ୟ ଆବେଦନକାରୀ ବା ଭଉଣୀ ଜଣକ ସନ୍ଦେହ କରି ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ଏହାପରେ ଘଟଣାର ସଠିକ୍ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଗତ ବର୍ଷ ଏହି ପଦବୀ ପାଇଁ ସଙ୍ଗୀତା ହରିଚନ ଏବଂ ବିମଳା ଗୁଲୁରିଆ ଆବେଦନ କରିଥିଲେ। ତେବେ ବିମଳା ଗୁଲୁରିଆଙ୍କୁ ନିଯୁକ୍ତି ମିଳିଥିଲା ଏବଂ ଦାଖଲ କରିଥିବା ପ୍ରମାଣପତ୍ରକୁ ନେଇ ସଙ୍ଗୀତା ହରିଚନ ସନ୍ଦେହ କରିଥିଲେ। ଫଳରେ ସୂଚନା ଅଧିକାରୀ ଆଇନର ଆଶ୍ରୟ ବା ସହାୟତା ନେଇଥିଲେ ସଙ୍ଗୀତା ହରିଚନ ଏବଂ ବ୍ଲକ କାର୍ଯ୍ୟାଳୟକୁ ଯାଇ ଭେଟିଥିଲେ ଏବଂ ସଠିକ୍ ପ୍ରମାଣପତ୍ର ଆଣି ସେଗୁଡ଼ିକ ଯାଞ୍ଚ କରିଥିଲେ ବା ସୂଚନା ଅଧିକାରୀଙ୍କୁ ଦେଇଥିଲେ। ଏବଂ ସୂଚନା ଅଧିକାରୀ ଯାଞ୍ଚ କରିବା ପରେ ଜଣାପଡ଼ିଲା ଏ +2ର ନକଲି ପ୍ରମାଣପତ୍ର ସାର୍ଟିଫିକେଟ୍ ଥିଲା। ଫଳରେ ବର୍ତ୍ତମାନ ଜିଲ୍ଲାପାଳକୁ ଭେଟିଛନ୍ତି ଏହି ଭଉଣୀ ଜଣକ ବା ସଙ୍ଗୀତା ହରିଚନ। ଫଳରେ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ସିଡିପିଓଙ୍କୁ ଏବଂ ଯଥାଶୀଘ୍ର ସଠିକ୍ ନିଯୁକ୍ତି ପ୍ରଣାଳୀ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ, ଏହି ଭଉଣୀ ଜଣକ ବା ସଙ୍ଗୀତା ହରିଚନ କ'ଣ କହୁଛନ୍ତି, ଏହି ଭିଡ଼ିଓରେ ଦେଖିନେବା। 18/6/2025 ଅନଲାଇନ୍ କରିଥିଲୁ। ବିମଲା ଗଲରୀ ବି ଅନଲାଇନ୍ କରିଥିଲେ। ବିମଲା ଗଲରୀ +2 ପାସ୍ ବୋଲି ତାଙ୍କୁ ଜବ୍ ଦିଆଗଲା। ଜବ୍ ଦିଆଗଲାରୁ ମୁଁ ଜାଣିଛି ତାଙ୍କେ +2 ଫେଲ୍। +2 ଫେଲ୍ରୁ ମୁଁ ଅଫିସରେ ଯାଇ RTI ମାଗିଲି। ଆରଟିଆଇରୁ ସେ ସାର୍ଟିଫିକେଟ୍ ଜାଣିକିନା ଆରଟିଓ ସାର୍ଟିଫିକେଟ୍ରେ ସ୍କାନ୍ କଲି। ସ୍କାନ୍ କଲାରୁ ରତ୍ନମଣି ହରିଜନ ବାହାରିଲା। ରତ୍ନମଣି ହରିଜନକୁ ମୁଁ ଯାଇକି କଥା ହେଲି। ହଁ, ମୋର ସାର୍ଟିଫିକେଟ୍ ସେ ନେଇକିନା ଜବ୍ କରିଛି ବୋଲି କହିଲା। କଲି ସାର୍ଟିଫିକେଟ୍ ଦେଇ ଜବ୍ କରିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।